ସମ୍ବଲପୁରର ସଦର ପୋଲିସ ପକ୍ଷରୁ କେନ୍ଦୁଘାଟିଠାରେ ହୋଇଥିବା ଲୁଟ୍ ଘଟଣାର 4 ଜଣ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ସୂଚନାନୁସାରେ, ସମ୍ବଲପୁର ସହର ଉପକଣ୍ଠସ୍ଥ କେନ୍ଦୁଘାଟି ଅଞ୍ଚଳରେ ଜମନକିରା ନିବାସୀ ସୁନୀଲ ରଣା ନାମକ ଜଣେ ଯୁବକଙ୍କୁ ସିନ୍ଦୁର ପମ୍ପ ପଟରୁ 4 ଜଣ ଯୁବକ ଅଚାନକ ଏକ ନମ୍ବର ବିହୀନ ଲାଲ ରଙ୍ଗର ସ୍କୁଟିରେ ଆସି ତାଙ୍କୁ ଅଟକାଇଥିଲେ। ପରେ ଯୁବକମାନେ ତାଙ୍କୁ ମାରପିଟ କରିବା ସହିତ ଧାରୁଆ ଅସ୍ତ୍ର ଦେଖାଇ ତାଙ୍କଠାରୁ ଗୋଟିଏ ମୋବାଇଲ ଓ 1000 ଟଙ୍କା ଲୁଟ୍ କରି ନେଇଥିଲେ। ଏନେଇ ସଦର ଥାନାରେ ଅଭିଯୋଗ ହେବାରୁ ସଦର ପୋଲିସ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଥିଲା। ପୋଲିସ ଏହି ଘଟଣାରେ 4 ଜଣ ଅଭିଯୁକ୍ତ ସୁଦାମ ନାୟକ, ସୁରଜ ମିର୍ଦ୍ଧା, ନରେନ ବାରିକ ଓ ଶଶାଙ୍କ ବେହେରାଙ୍କୁ ଗିରଫ କରିଥିଲା। ଗିରଫ ସମସ୍ତ ଅଭିଯୁକ୍ତମାନେ କୁଦୋପାଲି ବ୍ରିଜ୍ ନିକଟରେ ହୋଇଥିବା ଅନ୍ୟ ଏକ ଲୁଟ୍ ଘଟଣାରେ ମଧ୍ୟ ସମ୍ପୃକ୍ତ ଥିବା ନେଇ ସଦର ପୋଲିସ ସୂଚନା ଦେଇଛି। ପୋଲିସ ଅଭିଯୁକ୍ତଙ୍କଠାରୁ ଲୁଟ୍ ହୋଇଥିବା ଦୁଇଟି ମୋବାଇଲ, ଧାରୁଆ ଅସ୍ତ୍ର ଓ ଏକ ନମ୍ବର ବିହୀନ ଲାଲ ରଙ୍ଗର ସ୍କୁଟି ମଧ୍ୟ ଜବତ କରିଛି।